ଅଛୁତୁ କେମିତି ଅଛୁତୁ ଥରେ ଆସି କହି ଦେ हेलो फ्रेंड्स, नमस्कार एंड वेलकम टू आवर शो इन एका एका भल लगे ना। फ्रेंड्स, आज ही स्टार्ट करवा शो एंड आमको गोटे बढ़िया स्टोरी पठे चंदी, एकदम लविंग ब्यूटीफुल स्वीट स्टोरी एंड स्टोरी टी आमको लिखे पठे चंदी वैभव। वैभव लिखे चंदी आमको स्टोरी एंड वैभव लिखंती गोटे झीटे थिला आ गोटे पुओटे थिला एंड सेमाने दिजण को बहुत भल पाती। गोटे दिन कौन है झील आ पु भितर बहुत ଫାଇଟ୍ ଷ୍ଟାର୍ଟ ହୋଇଗଲା ଆଣ୍ଡ ସଡ଼ନ୍ଲି ଗୋଟେ ଦିନ ଝିଅ ବ୍ରେକଅପ୍ କରି ଚାଲିଗଲା, କହିଲା କି ମୁଁ ଆଉ ତୁମ ସହିତ ରହିବାକୁ ଚାହେଁନି, ତୁମକୁ ଆଉ ମୁଁ କେବେ ଦେଖିବାକୁ ଚାହେଁନି, କହି ଝିଅ ଚାଲିଗଲା। କିଛି ମାସ ପରେ ଝିଅ ପୁଣି ତା ପାଖକୁ ଫେରି ଆସିଲା, ମାନେ ତା ବୟଫ୍ରେଣ୍ଡ ପାଖକୁ ଫେରି ଆସିଲା। ଝିଅ ରିଏଲାଇଜ୍ କଲା କି ହଁ, ମୁଁ ସତରେ ମୋ ବୟଫ୍ରେଣ୍ଡକୁ ବହୁତ ଭଲ ପାଏ। ଆଉ ତା ବୟଫ୍ରେଣ୍ଡକୁ ଯାଇକି କହିଲା କି ରିଏଲି ମୁଁ ତୁମକୁ ବହୁତ ଭଲ ପାଏ ଆଣ୍ଡ ମୁଁ ଯାହା ବି କରିଛି ତା ପାଇଁ ସରି ଆଣ୍ଡ ଆଇ ପ୍ରମିସ୍ କି ମୁଁ ତୁମକୁ ଆଉ କେବେ ହର୍ଟ କରିବିନି, ପ୍ଲିଜ୍ ମୋତେ ତମ ଲାଇଫ୍ରେ ବାପସ ଜାଗା ଦେଇଦିଅ। ପୁଅ ହସିଲା, ହସିକି କହିଲା କି ଏତେ ହର୍ଟ ହେଲା ପରେ ଗୋଟେ ବୋକା ହିଁ ଥିବ ଯିଏକି ତମକୁ ବାପସ ଆକ୍ସେପ୍ଟ କରିବ। ଏତିକି ଶୁଣିଲା ପରେ ଝିଅଟି କାନ୍ଦିବା ଷ୍ଟାର୍ଟ କଲା ଆଣ୍ଡ ବହୁତ ମନ କଷ୍ଟ କଲା କି ମୋ ଭୁଲ ପାଇଁକି ଆଜି ମୁଁ ମୋ ବୟଫ୍ରେଣ୍ଡକୁ ହରେଇଦେଲି। ଆଣ୍ଡ ସେଇ କାନ୍ଦିବା ଭିତରେ ତା ବୟଫ୍ରେଣ୍ଡ ଆସିକି ତାକୁ ଟାଇଟ୍ ହଗ୍ କଲା, ତାକୁ ଜୋରେ ଜାବୁଡ଼ି ଧରି କହିଲା ଗୋଟେ ବୋକା ହିଁ ହେଇପାରିବ ଯିଏକି ଏତେ ସବୁ ହେଲା ପରେ ତୁମକୁ ଆକ୍ସେପ୍ଟ କରିବ, ଆଉ ମୁଁ ସେଇ ବୋକାମାନଙ୍କ ଭିତରୁ ଜଣେ। ବୁଝିଲେ ତ, ମାନେ ରିଏଲି ତା ବୟଫ୍ରେଣ୍ଡ ବି ତା ଗର୍ଲଫ୍ରେଣ୍ଡକୁ ଆକ୍ସେପ୍ଟ କରିନେଲା ଆଣ୍ଡ ୟେସ୍, ଦେ ଆର୍ ହ୍ୟାପିଲି ଟୁଗେଦର। ସୋ ଫ୍ରେଣ୍ଡସ୍, ଯଦି ବି କେହି ଆମକୁ ଛାଡ଼ିକି ଚାଲିଯାଉଛନ୍ତି ଆଣ୍ଡ ସେ ତାଙ୍କ ଭୁଲକୁ ରିଏଲାଇଜ୍ କରୁଛନ୍ତି, ତାହେଲେ ଆମେ ତାଙ୍କୁ ଆଉ ଗୋଟେ ମକା ଦେବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିକା ଷ୍ଟୋରି ଆଣ୍ଡ ୱୈଭବର ଷ୍ଟୋରି ଥିଲା। ୱୈଭବ, ଥ୍ୟାଙ୍କ ୟୁ ଭେରି ମଚ୍ ଆମକୁ ଏତେ ସୁନ୍ଦର ଷ୍ଟୋରି ପଠାଇବା ପାଇଁ। ଯଦି ଆପଣ ଚାହାନ୍ତି ଆମକୁ ଏତେ ବ୍ୟୁଟିଫୁଲ୍ ଷ୍ଟୋରି ପଠାଇବା ପାଇଁ, ନିହାତି ପଠାନ୍ତୁ ଆଣ୍ଡ ଆମ SMS କୋଡ଼୍ ହେଉଛି TAMU, ତାପରେ ଗୋଟେ ସ୍ପେସ୍ ଦିଅନ୍ତୁ ଆଣ୍ଡ ତାପରେ ଲେଖନ୍ତୁ EBL, ତାପରେ ଆପଣଙ୍କ ମେସେଜ୍ ଲେଖନ୍ତୁ ଆଉ ପଠାଇ ଦିଅନ୍ତୁ 56060। ଆଣ୍ଡ ଯଦି ଆପଣ ଚାହାନ୍ତି ଆମ ଫେସବୁକ୍ ପେଜ୍ରେ ବି ଆପଣଙ୍କ ମେସେଜ୍ ପଠାଇ ପାରନ୍ତି। ଆମ ଫେସବୁକ୍ ପେଜ୍ ହେଉଛି ଏକା ଏକା ଭଲ ଲାଗେ ନା, କିମ୍ବା ଆମ ସହିତ ଫୋନ୍ ଲାଇନ୍ରେ କଥା ହେବା ପାଇଁ କି ଅଛନ୍ତି। ହ୍ୟାଲୋ, ମୀରା। ଆଚ୍ଛା ମୀରା, ତମେ ଜାଣିଛ ମୀରା ନାଁଟା ହେଉଛି ମୋର ଫେଭରେଟ୍ ନାଁ। ମୁଁ ସବୁବେଳେ ଭାବେ ଯଦି ମୋ ନାଁ ଜୟା ନ ହେଇଥାନ୍ତା ତାହେଲେ ମୋ ନାଁ ମୀରା ହେଇଥାନ୍ତା। ରିଏଲି? ତ ମୀରା କଣ କରୁଛ ତମେ? ଓକେ, କୁହ କଣ କହିବ। ଓକେ, ତାଙ୍କର ଜବ୍ ହେଇଗଲା ଦେଇଦେବି, ବଟ୍ ତମେ କେବେ ବି ମନ ଦୁଃଖ କରିବନି ଆଉ ହ୍ୟାପି ରହିବ କି ସେ ସମସ୍ତଙ୍କ ପାଇଁ, ତମ ପାଇଁ, ତାଙ୍କ ବାପା ମାଆଙ୍କ ପାଇଁ, ସମସ୍ତଙ୍କ ପାଇଁ ଜବ୍ କରିବାକୁ ଯାଇଛନ୍ତି। ଓକେ ଓକେ, ବାଏ ବାଏ। ସତ୍ୟ, ତମେ ଯେଉଁଠି ବି ଅଛ ମୀରା ତମକୁ ବହୁତ ମିସ୍ କରୁଛନ୍ତି ଆଣ୍ଡ ମୀରା ତମେ ବି ନିଜକୁ ଟିକେ କଣ୍ଟ୍ରୋଲ କର, ବିକଜ୍ ତମେ ଯଦି ମନ ଦୁଃଖ କରିବ ଆଣ୍ଡ ଏତେ ମିସ୍ କରିବ ତାହେଲେ ସେ ଏତେ ଦୂର ଯାଇଛନ୍ତି ଜବ୍ କେମିତି କରିବେ, ରାଇଟ୍? ସୋ ସବୁ ଗର୍ଲଫ୍ରେଣ୍ଡ ମାନେ ତାଙ୍କ ବୟଫ୍ରେଣ୍ଡ ମାନଙ୍କୁ ୟା ଫିର୍ ସବୁ ବୟଫ୍ରେଣ୍ଡ ମାନେ ତାଙ୍କ ଗର୍ଲଫ୍ରେଣ୍ଡ ମାନଙ୍କୁ ଟିକେ ହେଲ୍ପ କରିବା ଦରକାର ଯେତେବେଳେ ନୂଆ ନୂଆ ଜବ୍ ମିଳେ, ନୂଆ ମାହୋଲକୁ ଯାଉ। ସୋ ନିହାତି ହେଲ୍ପ କରନ୍ତୁ ଆଣ୍ଡ କୋପରେଟ୍ କରନ୍ତୁ। ଆଉ ଯେଉଁମାନେ ବି ଜବ୍ କରିବାକୁ ଯାଉଛନ୍ତି ମନେ ରଖନ୍ତୁ କି କିଏ ଗୋଟେ ଆପଣଙ୍କ ପଛରେ ଅଛି, ଆପଣଙ୍କୁ ୱେଟ୍ କରିଛି। ସୋ ପ୍ଲିଜ୍ ତାଙ୍କୁ କେବେ ଛାଡ଼ିକି ଯିବେନି, ଯେଉଁଠି ବି ଆପଣ ଯାଆନ୍ତୁ ନା କାହିଁକି ତାଙ୍କୁ ସବୁବେଳେ ମନେ ରଖିବେ। ଗେଷ୍ଟ ଟାଇମ୍, ଆମ ଏଇ ରେଡ୍ ହଟ୍ ସିଟ୍ରେ ଆଜି ବି ଆସିବେ ଜଣେ ରେଡ୍ ହଟ୍ ଲେଡ଼ି,
ୟେସ୍ ମୁଁ କହୁଛି ତାଙ୍କ ବିଷୟରେ, ଆପଣ ତାଙ୍କୁ ଦେଖିଦେବେ ଆମ ଓଡ଼ିଆ ଫିଲ୍ମର ଲିଡ୍ ଆକ୍ଟ୍ରେସ୍ ହିସାବରେ, ଆଣ୍ଡ ଡେଫିନେଟ୍ଲି ତାଙ୍କୁ ଦେଖିଲେ ଆପଣ କହିବେ ଓଲିଉଡ୍ର ନୁହଁ, ସିଏ ହେଉଛନ୍ତି ଜଣେ ବଲିଉଡ୍ ଷ୍ଟାର୍। ୟେସ୍, ତାଙ୍କ ଭଳିଆ ଷ୍ଟାଇଲିଶ ଷ୍ଟାଇଲିଶ ଷ୍ଟାଇଲିଶ, ତିନି ଥର ଷ୍ଟାଇଲିଶ ସେଥିପାଇଁ କହିଲି ବିକଜ ସେ ଆସିଲେ ଆପଣ ଜାଣିବେ କି ଷ୍ଟାଇଲିଶ କ'ଣ ପାଇଁ କହିଲି, ଆଣ୍ଡ ବ୍ୟୁଟିଫୁଲ ଟ୍ୟାଲେଣ୍ଟେଡ୍ ଦୀପିକା। ୱେଲ୍, ଆପଣ ଭାବୁଛନ୍ତି ଦୀପିକା ପାଦୁକୋଣ? ନୋ ନୋ, ସିଏ ହେଉଛନ୍ତି ଆମ ଓଲିଉଡ୍ ଇଣ୍ଡଷ୍ଟ୍ରିର ଦୀପିକା, ଆଣ୍ଡ ସି ଇଜ୍ ଭେରି ଟ୍ୟାଲେଣ୍ଟେଡ୍। ପ୍ଲିଜ୍ ୱେଲକମ୍ ଦୀପିକା। Hi Deepika. Hello. Welcome to our show. Please. Thank you. How are you? Hey, I'm fine. How are you? Perfect. Tumhe ekdam pretty dikha jao cha. Thank you. Tumhe bhi. As usual mu jemti kahichi ki stylish, ebe apan dekhantu mu kahin ki kahili she is stylish. Thank you. So Deepika, tumku to ame bahut sara films re dekhichu, and କେମିତି ଷ୍ଟାର୍ଟ ହେଲା ତମ ଫିଲ୍ମ କ୍ୟାରିୟର? ଆକ୍ଟିଙ୍ଗ କ୍ୟାରିୟର ଷ୍ଟାର୍ଟ ହେଲା ତା ପୂର୍ବରୁ ମୁଁ ଆପଣଙ୍କୁ ଥ୍ୟାଙ୍କ ୟୁ କହିବି, ତରଙ୍ଗ ମ୍ୟୁଜିକକୁ ଥ୍ୟାଙ୍କ ୟୁ କହିବି କି ସେ ମୋତେ ଏଇଠିକି ଡାକିଲେ ଏତେ ଭଲ ଜାଗାକୁ, ଯାଇକି ଏକା ଏକା ଭଲ ଲାଗିଲା ଶୋକୁ। ଥ୍ୟାଙ୍କ ୟୁ ସୋ ମଚ୍, ଆପଣ ବହୁତ ପ୍ରିଟି ଦେଖାଉଛନ୍ତି। ମୋର କ୍ୟାରିୟର ଷ୍ଟାର୍ଟ ହେଲା, ଆକ୍ଚୁଆଲି ମୁଁ ଫାର୍ଷ୍ଟରୁ ସିଙ୍ଗର ଥିଲି, ତ ମୋର ପ୍ଲସ୍ ଥ୍ରୀ ଫାର୍ଷ୍ଟ ଇୟର୍ ଯେବେ ମୋର 2012 ଆଇଥିଲି, ସେତେବେଳେ ମୋ ରମେଶ ସାର୍ଙ୍କ ସହିତ ଦେଖା ହେଲା, ରମେଶ ପାରିକ କରିକି ଇଭେଣ୍ଟ ମ୍ୟାନେଜର, ତାଙ୍କ ସହ ଦେଖା ହେଲା। ତ ସାର୍ ମୋତେ କହିଲେ କି ତମେ ଆମ ମୋର ଇଭେଣ୍ଟରେ ଲାଇକ୍ ଗୀତ ଗାଅ କରିକି, ତ ମୁଁ ଗୀତ ଗାଇଲି ସାର୍ଙ୍କ ଇଭେଣ୍ଟରେ। ଗାଅ? ଆଜ୍ଞା, ମୁଁ ସଙ୍ଗୀତ ମହାବିଦ୍ୟାଳୟରୁ ଆସିଛି, ତ ମୁଁ ସିଙ୍ଗର। ଆଜି ଜାଣିଲେ ଇଏ ବି ଆଗେ ହମ ସୁନେଗେ। ହଁ, ତାପରେ ତ ଦେନ୍ ସାର୍ ମୋତେ କହିଲେ ଗୀତ ଗାଇବାକୁ, ତ ସାର୍ଙ୍କ ଇଭେଣ୍ଟସ୍ରେ ମୁଁ ଗୀତ ଗାଇବାକୁ ଷ୍ଟାର୍ଟ କଲି। ଦେନ୍ ତାପରେ ମୋତେ ଦିନେ ସାର୍ କହିଲେ କି ୟାର ତୁ ଆକ୍ଟିଂ ପାଇଁ ଟ୍ରାଏ କର, ତୋର ହବ। ସାର୍ ଆକ୍ଟିଂ ଆଉ ମୁଁ, ସେ କହିଲେ ହବ ୟାର, ସମସ୍ତେ ଟ୍ରାଏ କରୁଛନ୍ତି, ସମସ୍ତେ ଥୋଡ଼ି ମା ବେଟରୁ ଶିଖିକି ଆସିଥାନ୍ତି, ତୁ ବି ଶିଖିଯିବୁ କର। ମୁଁ କହିଲି ସାର୍ ମୋତେ ଆକ୍ଟିଂ ଏଥିରେ ଜଣା ନାହିଁ, କ'ଣ କରିବି? ସାର୍ ମୋତେ କହିଲେ ଦେଖ, ମାନେ ଟିପ୍ସ ଦେଲେ, ଏମିତି ଲାଇକ୍ କର, ମୁଁ ଆସ୍ତେ ଆସ୍ତେ କରିବାକୁ ଲାଗିଲି। ଦେନ୍ ଗପ ହେଲେ ବି ସତ, ତାପରେ ଏବେ ମୋର ଫିଲ୍ମ ଆସୁଛି, ମାନେ ମେ 6 ରିଲିଜ୍ ହବ, ଟାଇଗର ବି ତାମଲାନ। ଟାଇଗର, ୱାଓ, ଭେରି ନାଇସ। ତ ଏବେ ଯେଉଁ ତମକୁ ଫିଲ୍ମ ମିଳିବା ଷ୍ଟାର୍ଟ ହେଇଛି, ଆଣ୍ଡ ଆଗକୁ ତମେ ନିଜକୁ କୋଉଠି ଦେଖିବାକୁ ଚାହୁଁଛ? ଅଲିଉଡ୍ରୁ ଯାଇକି ବଲିଉଡ୍ରେ କିଛି କରିବାର ନାହିଁ, ମୋର ସେ ଡ୍ରିମ୍ ବି ନାହିଁ। ଓକେ, ମୋତେ ବଲିଉଡ୍ରେ ଏମିତି ଗୋଟେ ଷ୍ଟାର୍ ବନିବାର ଅଛି ଲାଇକ୍ ଯେମିତି ରଚନା ବାନାର୍ଜୀ ଥିଲେ। ଓ ନାଇସ୍, ସୋ ନାଇସ୍। ଫ୍ରେଣ୍ଡସ୍, ଆମ ଶୋର ନାଁ ହେଉଛି ଏକା ଏକା ଭଲ ଲାଗେ ନା, ଆମେ ସମସ୍ତଙ୍କୁ ଏକା ଏକା ଭଲ ଲାଗେ ନା, ବଟ୍ ଦୀପିକା କ'ଣ କୁହନ୍ତି? ୟାର ମୋତେ ଏକା ଏକା ବହୁତ ଭଲ ଲାଗେ, ସିରିୟସ୍ଲି ମୁଁ ଏକଲା ହିଁ ରହେ, ମୋତେ ଏକା ଏକା ବହୁତ ଭଲ ଲାଗେ। ବହୁତ ଜଣ ମାନେ ପୁରା ମିଶିଗଲେ ମୋତେ ଲାଗେ ୟାର କ'ଣ ମାନେ ଏମିତି ମାନେ ପାଗଳ ଭଳିଆ ହେଉଛନ୍ତି, ମୁଁ ମୋର ମାନେ ସେ ମୋର ଦରକାର କି ପ୍ରାଇଭେସି ଦରକାର, ମୁଁ ଅଲଗା ରହିବି କରିକି। ୟୁ ନୋ ଦୀପିକା, ମୋତେ ବି ଏକା ଏକା ଆରେ ୱାଓ ବଢ଼ିଆ ଲାଗେ। ତମେ ଥଣ୍ଡା କାହିଁ ହେଇଯାଇଛ? ମୁଁ ସବୁବେଳେ ଥଣ୍ଡା, ବଟ୍ ମୋତେ ତ ଲାଗୁଛି ୟୁ ଆର ହଟ୍। ନାଇଁ, ମୁଁ ଉପରୁ ହଟ୍ ବୋଲି ଭିତରେ ପୁରା ଥଣ୍ଡା। ଓକେ, ଫାଇନ୍। ସୋ ଦୀପିକା, ତମେ ଏବେ ନେକ୍ସଟ ଏବେ ଯେଉଁ ମୁଭି ପାଇଁ କି ପ୍ରିପେୟାର ହେଉଛ, କି ନିଜକୁ ଆଉ କେମିତି ତମେ ଗ୍ରୁମ୍ କରିବାକୁ ଚାହୁଁଛ? ମୋତେ ଆଜି ପର୍ଯ୍ୟନ୍ତ ଲାଇକ୍ ସେଇଭଳିଆ ଗୋଟେ ମାନେ କ୍ୟାରେକ୍ଟର ମିଳିନି ଯେଉଁଟାକି ମୁଁ ଚାହୁଁଛି କରିବାକୁ, ଯାହା ବି ମିଳିଛି ହଁ ଚାଲ ମିଳୁଛି ତ ମୁଁ କରିଚାଲିଛି। ଡ୍ରିମ୍ କ୍ୟାରେକ୍ଟର କ'ଣ ଅଛି? ଏମିତି ଗୋଟେ କ୍ୟାରେକ୍ଟର କରିବାର ଅଛି ଯେଉଁଥିରେ କି ମାନେ ମାନେ ଆମର ଯେଉଁମାନେ ଅଛନ୍ତି ଅଡିଏନ୍ସ ମାନେ ସେମାନେ କିଛି ଏକ୍ସପିରିଏନ୍ସ ମାନେ ଇନ୍ସପିରେସନ୍ ହେଉଥିବେ, ତ ଏମିତି ଗୋଟେ କ୍ୟାରେକ୍ଟର ମୋତେ କରିବାର ଅଛି। ସୋ ଫ୍ରେଣ୍ଡସ୍, ରେଡ଼ି ହେଇଯାଆନ୍ତୁ, ଆଗକୁ ଆପଣଙ୍କୁ ଇନସ୍ପାୟାର କରିବା ପାଇଁ ନିହାତି ଆସିବେ ଦୀପିକା। ବ୍ୟୁଟିଫୁଲ ୟଙ୍ଗ ଦୀପିକା, ୱେଲ୍ ତମ ନାଁଟା ଶୁଣିକି ନା ମୁଁ ଟିକେ ବେଶୀ ରୋମାଣ୍ଟିକ ହେଇଯାଉଛି। ଦୀପିକା ଇଜ୍ ଭେରି ପ୍ରିଟି, ମୋତେ ବାରମ୍ବାର ମନେ ପଡ଼ୁଛି ସଞ୍ଜୟ ଲୀଲା ଭନ୍ସାଲୀ। ଓ ମାଇ ଗଡ୍! ସୋ ଦୀପିକା, ତୁ ଏମିତି ଏମିତି କମେଣ୍ଟ ଦେଲେ ମୁଁ ନା ରାତିରେ ଶୋଇପାରିବିନି, ମୁଁ ତ ଚାହୁଁଛି କି ତମ ନିଦ ଉଡି ଯାଉ, ତାପରେ ତମେ ଫାଇନାଲି କହିବ ଯେ ଆଉ ଏକା ଏକା ଭଲ ଲାଗୁନି, ଆଇ ୱାଣ୍ଟ ଟୁ କମ୍ ବ୍ୟାକ୍। ଓକେ ଦୀପିକା, ଏମିତି କି କ୍ରେଜି ଫ୍ୟାନ୍ସ ମିଳୁଛନ୍ତି କେବେ? ଫ୍ୟାନ୍ସ ତ ବହୁତ ଥିବେ ଆମ ସିଓର। ହଁ ହଁ, ବହୁତ କ୍ରେଜି ଫ୍ୟାନ୍ ମିଳିଛନ୍ତି, ମାନେ କହି ହବନି ସେ କ'ଣ କ'ଣ। ଓକେ, ଆଚ୍ଛା ତମେ କ'ଣ କହିବ ରିଲେସନଶିପ କଥା, ଲାଇକ୍ ଯେମିତିକି ତମେ ଏବେ ମଡର୍ନ ୱାର୍ଲଡ଼ରେ ଅଛ, ତ ଆଜିକାଲିକ ମଡର୍ନ ରିଲେସନଶିପକୁ ନେଇକି ତମେ କ'ଣ କହିବ? ତମେ ମୋତେ ଯେମିତି ଦେଖୁଛ ମୁଁ ପୁରା ଡିଫରେଣ୍ଟ,
ଯଦି ମଡର୍ନ ଦେଖୁଛନ୍ତି ନା ମୁଁ ପୁରା ଗାଉଁଲିଟା ନାଇଁ ସତରେ ମାନେ ମତେ ରିଲେସନଶିପରେ ନା ଗୋଟେ କମିଟମେଣ୍ଟ ବହୁତ ଜରୁରୀ ଯୋଉଟା କି ଆଜିକାଲି ମାନେ ଆଜିକାଲି ମୁଁ ଦେଖୁଛି କପଲ୍ସ ମାନଙ୍କ ପାଖରେ ସେ ଜିନିଷର ପୁରା ଅଭାବ ଅଛି ମାନେ ଯୋଉ କହନ୍ତି କମିଟମେଣ୍ଟ ଯୋଉଟା ସେଟା ନାହିଁ କାହାରି ପାଖରେ ମାନେ ସାଙ୍ଗରେ ରହିବୁ ଖାଇବୁ ପିଇବୁ ବୁଲିବୁ ଏଭ୍ରିଥିଙ୍ଗ ବଟ୍ ନୋ କମିଟମେଣ୍ଟ ସବୁଆଡୁ ମାନେ ରାସ୍ତା ଖୋଲା ରଖ ଯେତେବେଳେ ଚାହିଁବେ ସେତେବେଳେ ବାହାରି ଯିବେ ବଟ୍ ଆଇ ଡୋଣ୍ଟ ଥିଙ୍କ୍ କି ୟେସ୍ ତମେ ଯୋଉଟା କହିଲ ରିଲେସନଶିପରେ ଆଜିକାଲି ଏଇଆ ହିଁ ହେଉଛି ସବୁଆଡେ ରାସ୍ତା ଖୋଲା ରଖୁଛନ୍ତି ଯେତେବେଳେ ଚାହିଁଲେ ସେତେବେଳେ ବାହାରି ଯାଉଛନ୍ତି ସୋ ତମେ ସେଇ ଲୋକମାନଙ୍କୁ କ'ଣ କହିବ ଯୋଉମାନେ ରିଲେସନଶିପକୁ ଷ୍ଟ୍ରଙ୍ଗଲି ଆଉ ସିରିୟସ୍ଲି ନିଅନ୍ତିନି ସେମାନଙ୍କୁ କିଛି କହିବା ଦରକାର ନାହିଁ ଆଇ ଥିଙ୍କ୍ ମାନେ ଲାଇକ୍ ସେମାନଙ୍କ ଭିତରେ ମାନେ ଭାବିବା ବି ମୋ ପାଇଁ ପାପ ଆଇ ଥିଙ୍କ୍ ଲାଇକ୍ ତମେ କୋଉ ରିଲେସନଶିପ ଭିତରେ ରହୁଛ ସୋ କାହିଁକି ତାକୁ ତା ପାଇଁ ସିରିୟସ୍ ନା ହଉ ଯଦି ସିରିୟସ୍ ନା ରହୁଛ କ'ଣ ରହୁଛ କ'ଣ ପାଇଁ ଏକ୍ଜାକ୍ଟଲି କାମ ନାହିଁ ତାହେଲେ ଚୁପଚାପ ଘରେ ବସ ନା ଖାଅ ପିଅ ବୁଲ ଆଉ କ'ଣ ଅନ୍ୟ ଜଣଙ୍କ ସହିତ ଖେଳିବାର କ'ଣ ଅଛି ଲାଇକ୍ ସମସ୍ତେ ସେମିତି ନୁହନ୍ତି ନା ଟ୍ରୁ ତମର ବୟଫ୍ରେଣ୍ଡ ଅଛନ୍ତି ନାଇଁ ନାଇଁ ସୋ କିଛି ପ୍ଲାନ୍ ପାଇଁ ମୁଁ ବୟଫ୍ରେଣ୍ଡ ରଖୁନି ଏଥିପାଇଁ କି ଭେରି ଟ୍ରୁ ୟୁ ନୋ ସେମ୍ ହିୟର ମତେ ଲାଗୁଛି ତମର ମୋର ବହୁତ କିଛି ମ୍ୟାଚ୍ ହଉଛି ହଁ ମୁଁ ବାରମ୍ବାର ଆସିବି ଏ ସବୁ ଶୋ କୁ ତାହେଲେ ତମର ମୋର ବହୁତ ମ୍ୟାଚ୍ କରୁଛି ନା ଆମେ ଦୁଇ ଜଣ ମିଶିକି ହୋଷ୍ଟ କରିବା ଶୋ କ'ଣ କହୁଛ କିଛି ଦିନ ପରେ ମୁଁ ଦିଆଯିବି ବ୍ୟସ୍ତ ବୋଲି ଅଫକୋର୍ସ ଓକେ ତାହେଲେ ଫ୍ରେଣ୍ଡସ୍ ଆମେ ବହୁତ ସାରା କଥା ହେଲେ ଦୀପିକାଙ୍କ ସହିତ ଆଣ୍ଡ ଆଇ ଏମ୍ ସିଓର କି ଦୀପିକା ବି ଆମମାନଙ୍କ ପରି ମାନେ ଆପଣ ମୁଁ ଆମର ଏଇ ଶୋରେ ଯେତେ ଜଣ ଅଛନ୍ତି ଯେଉଁମାନେ ରିଲେସନଶିପକୁ ଇମ୍ପୋର୍ଟାନ୍ସ ଦିଅନ୍ତି ସିଏ ବି ଏକ୍ଜାକ୍ଟଲି ସେମିତି ତମେ ତ କହିଲ ତମ ଲାଇଫରେ କେହି ନାହାନ୍ତି ଯଦି କେହି ଆସନ୍ତି ତମକୁ କେମିତି ଲାଇଫ ପାର୍ଟନର ଦରକାର ପୁରା ସିମ୍ପଲ ସା ଗୋଟେ ଅଚ୍ଛା ଖାସା ଜବ୍ କରୁଥିବ ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି କି ସେ ତାର ପ୍ୟାରେଣ୍ଟସ୍ ମାନଙ୍କୁ ବହୁତ ବେଶୀ ରେସ୍ପେକ୍ଟ ଦେଉଥିବ ଯିଏ ଯାର ପ୍ୟାରେଣ୍ଟସ୍ ମାନଙ୍କୁ ରେସ୍ପେକ୍ଟ ଦେଇ ଶିଖିନି ସେ ତାର ୱାଇଫ୍କୁ କେବେ ରେସ୍ପେକ୍ଟ ଦେବନି ସୋ ମୁଁ ଗୋଟେ କଥା ସମସ୍ତଙ୍କୁ କହିବାକୁ ଚାହୁଁଛି କି ପ୍ରଥମେ ନିଜ ଫ୍ୟାମିଲିକୁ ରେସ୍ପେକ୍ଟ ଦିଅନ୍ତୁ ନିଜ ପ୍ୟାରେଣ୍ଟସ୍ ମାନଙ୍କୁ ରେସ୍ପେକ୍ଟ ଦିଅନ୍ତୁ ତାପରେ ଆଉ କାହାକୁ ଦେଖିବେ ଆଣ୍ଡ ମୁଁ ଚାହୁଁଛି ମୋର ଯେ ଲାଇକ୍ ଲାଇଫ୍ ପାର୍ଟନର ହବ ସେ ଏମିତି ଟାଇପ୍ସ ହେଇଥାଉ ମାନେ ବହୁତ କେୟରିଂ ହେଇଥାଉ ଅବିୟସ୍ଲି ୟାର ସମସ୍ତଙ୍କୁ କେୟାରିଂ ଦରକାର ଆଣ୍ଡ ସବୁ ଗର୍ଲସ୍ ମାନେ ଚାହାନ୍ତି କି ୟା ମୋ ବୟଫ୍ରେଣ୍ଡ ମୋତେ ମ୍ୟାମ୍ପର କରୁ ଆଉ ମୋର ହଜବେଣ୍ଡ ନା ଯାଇକି ଲାଇକ୍ ମୁଁ ଯାହା କହିବି ସେୟା ମାନେ ସେୟା କରିବ ସେମିତି ହଜବେଣ୍ଡ ମୋର ଦରକାର ନାହିଁ ଦରକାର ନାହିଁ ଆଚ୍ଛା ମାନେ ସିଏ ତାଙ୍କ ପାୱାର ଥିବ ତାଙ୍କ ପାୱାର ଥିବ ମୋ ପାୱାର ଯେ ନଥିବ ୟେସ୍ ତାଙ୍କ ପାୱାର ଥିବ ଆଉ ଦେଖିଲେ ଲାଗୁଥିବ କି ୟାର ଆପ୍ ହିସାବ ହଉ ଓକେ ଫାଇନ୍ ଦୀପିକା ତମ ହିସାବରେ ବିୟୁଟିର ଡେସ୍କ୍ରିପ୍ସନ୍ କ'ଣ ବିୟୁଟିର ଡେସ୍କ୍ରିପ୍ସନ୍ ହେଲା ନିଜ ମନ ଭଲ ଥିବା ଦରକାର ଯେତେ ସୁନ୍ଦର ହେଲେ କ'ଣ ହେଲା ଯଦି ତାର ମାନେ ମନ ସାଫ୍ ନାହିଁ ତ ସେ ବିୟୁଟିର କିଛି ମୂଲ୍ୟ ନାହିଁ ତ ପ୍ରଥମେ ନିଜର ନିଜ କ୍ୟାରେକ୍ଟରକୁ ଠିକ୍ କରିବା ଦରକାର ଏକ୍ଜାକ୍ଟ ଅନ୍ୟମାନଙ୍କୁ ଯେମିତି ଅଛନ୍ତି ଲୋକ ମୁଁ ଦେଖିଛି ୟାର 2 ମିନିଟ୍ କାହା ସାଙ୍ଗରେ କଥା ହେଇଗଲେ କାହାର କ'ଣ ମାନେ କ'ଣଟା କିଏ ଦେଇଦେଉଛି କାହା ସେତିକି ବି ଲୋକମାନଙ୍କ ପାଖରେ ଟାଇମ୍ ନେଇ କାହା ସାଙ୍ଗେ କଥା ହେଇକି ଭଲରେ କଥା ହେବାକୁ ତ ପ୍ରଥମେ ନିଜର ମନ ସାଫ୍ କରନ୍ତୁ ତାପରେ ବିୟୁଟି ତ ଏମିତି ବି ଆଜିକାଲି ନ୍ୟାଚୁରାଲି ହେଇଗଲାଣି ନ୍ୟାଚୁରାଲି ନହେଲେ ବି ମେକଅପ୍ ହେଇଯାଉଛି ଆଜିକାଲି ଓକେ ଫାଇନ୍ ଦୀପିକା ତମ ସହିତ କଥା ହେଇକି ବହୁତ ବଢିଆ ଲାଗିଲା ବଟ୍ ଆଚ୍ଛା ମୋ କମିଟମେଣ୍ଟ ତମେ ଗୀତ ଶୁଣେଇବ ଆମକୁ ଗୋଟେ ପ୍ଲିଜ୍ ଚଲ କୋଇ ତଡ଼ତେ ରହା ନା ଦିଲ ମେ ନା କୋଇ ହର ଖ୍ୱାହିଶ ପୂରୀ ହୁଇ ହେ ତୁମେ ପାଜୁଲିଆ ହସରତୋଁ ସେ ବଢ଼ କର ଅପନି ଚାହ ତୁଝେ ହମେଶା ୟେ କସୂର ମେରା ହେ କେ ୟକୀନ କିୟା ହେ ଦିଲ ତେରି ହିଁ ଖାତିର ରଖ ଛୋଡ଼ ଦିୟା ହେ ଥ୍ୟାଙ୍କ ୟୁ ଓ ଲଭଲି ଥ୍ୟାଙ୍କ ୟୁ ୟୁ ଆର୍ ମଲ୍ଟି ଟ୍ୟାଲେଣ୍ଟେଡ୍ ତୁମେ ଆକ୍ଟ୍ରେସ୍ ବି ତୁମେ ସିଙ୍ଗର୍ ବି ଆଣ୍ଡ ତୁମେ ଡ୍ୟାନ୍ସର୍ ବି ଲାଇକ୍ ସି ଆଉ କ'ଣ ଅଛି ସୋ ନାଇସ୍ ତମେ ମୋର ଗୋଟେ ସିକ୍ରେଟ୍ ଆଇ ଥିଙ୍କ୍ ଜାଣିନ ହଁ ପ୍ଲିଜ୍ କୁହ ମୁଁ ପୁରା ଇନସ୍ପାୟର୍ ତମକୁ କରେ ମାନେ ତମଠୁ ଇନସ୍ପାୟର୍ ହେଇଛି କମ୍ ସତରେ ମୁଁ ଯେବେ ଦେଖିଲି ଆପଣଙ୍କର ଶୋ ଆସୁଥିଲା ଯାଇକି ଆପଣଙ୍କ ଡ୍ୟାନ୍ସ ଶୋରେ ଗୋଟେ ଶୋ ଆସୁଥିଲା ମତେ ଏତେ ଭଲ ଲାଗିଲା ତାପରେ ମୁଁ ଜାଣିଥିଲି ଆପଣ ଖାଲି ଡ୍ୟାନ୍ସର ବୋଲି ତାପରେ ଆସି ଜାଣିଲି ଆପଣ ସିଙ୍ଗର ବି ତାପରେ ଆଙ୍କର ବି ତାପରେ ଆକ୍ଟର ବି ଆରେ ସେମିତି କିଛି ନାହିଁ ଜଷ୍ଟ
जहाँ भल लगे से करे दैट्स इट चलो थैंक यू वेरी मच दीपिका तमें जीवा आगुरा हम ऑडियंस मन को किछ कहबो ऑडियंस मन को इतकी कहबे कि पेरेंट्स मन को रिस्पेक्ट दियंतु एंड मो फिल्म रिलीज हबा को चाहू छी टाइगर जाके प्लीज देखंतु एंड जैंग करो शो एका एका भल लगे ना प्लीज सब देखंतु थैंक यू वेरी मच दीपिका थैंक्स फॉर कमिंग एंड इत्ते बढ़िया बढ़िया कथा कहवाक वेल तुम फिल्म सुपर हिट हो तुम्हें बहुत बड़ा स्टार हो थैंक यू ऑल द बेस्ट तांको भीतर बहुत सारा भल भल क्वालिटीज अच्छी तो सेमती आगे बढ़ु आम भी आगे बढ़िया एंड चलत बर्तमान देखिए आम सहित फोन लाइन रे किए अच्छा हेलो हाय जया दीदी नमस्कार मु पूजा कहूँ खोर्धा ओके पूजा कौन कर तुम्हें ओके तो को पूजा मते एका एका भल लागियो देखिया पे बहुत भल लागुची देखिया पे थैंक यू तमे केबे एका एका रहो कि घरे ना आउ मसरो बाबा बहु आ मो सान बोणी अच्छा आ मान को थियो तमे प्रोग्राम देखले बेले एका देखो ना समस्त मेसी के देखंती ना मे मो भौने मो देखो सांग होई कि अच्छा हो तो तमो भौणी को बेसी भल लागे ना तमो को बेसी भल लागे मुझे ना खाई पर यूनि बट मते बहुत भल लागे ओके थैंक यू सो मच मो फ्रेंड को मैसेज सब आउं जी तो मो बेस्ट फ्रेंड गुडी हां हां मतलब बहुत बहुत पाए ओके अच्छा हो ठीक अछि मु तमो मैसेज गुडी को निहाते जणे देबे ओके फ्रेंड्स गुडी को पाई थे मेसेज गुडी जो भी अच्छा आपंक फ्रेंड आपको स्वीट मेसेज टी देखें बहुत भल पाती तो फ्रेंड्स जब आप चाहती आम सहित कथ हाबू निहाती फोन करूँ आम फोन नंबर हूँ 0674230338 एंड बर्तमान मो पा अच्छे गोटे क्वेश्चन एंड मत क्वेश्चन टी पठे दीपेश एंड दीपेश लिखती मो गर्लफ्रेंड बहुत शांत एंड चुपचाप झीटी गोटे पार्टी रे मो गर्लफ्रेंड गोटे झियो जे की मो सांगरे बारंबार आसी की नाचुथला ओके बुझी पर्छि मु सी ताको गोटे चापुडा मारिला जाय की ओके एंड तापर लेखंदी एई कथा को नेकी मु ताको बहुत रागिली कि समस्तक आगरे से मो रिस्पेक्ट पके देला एंड तापरे मु ही ताको कॉल करबा को चेष्टा करूची बट से मो सांगरे कथा होनी मो उपरे रागिची वेल दीपेश मु कहबि कि यू शुड फील लकी यार यू नो जदि गोटे चुपचाप शांत झियो एते पार्टी रे निजर यू नो निजर रेस्पेक्ट कथा न भाबि कि समस्त आगरे आपण को पई गोटे झियो को चापुडा मारुचि माने भाबंतु से आपण को बहुत भल पांती शी इज वेरी पोजेसिव फॉर यू यू नो आई थिंक तांकु बहुत खराब लागिथिबो कि समस्त आगरे से आपणक आज जन को बाड़े निजर डिग्निटी लूज कले बट आपत सपोर्ट ने यू नो सी आपण को भल पाती बोली सी आज जन को बाड़े जदि से टाइम आपड़ सपोर्ट नहीं था कही था कि लाइक फाइन जहाँ नहीं कि बाहर को पलि आ बुझे था बुझे था देन इट्स फाइन बट समस्त आगे आपड़ रागवा ठीक नुहे वेल जदि एबे आपण तांको मनेबा को चाहूचंती ताले गोटे काम करंतु यू नो यू शुड फील यू शुड अंडरस्टैंड कि आपण को गर्लफ्रेंड आपण को एत्ते भल पाउचंती आपण को एत्ते पोजेसिव तो गोटे थरो जाय के तांको कोहंतु कि तु मते एत्ते भल पाउचो मो पई आउ जण को मारि दउचो आउ जण को बाडी दउचो एंड देखिबे से डेफिनेटली सांगे सांगे आपण को झांसी की रानी मेल्ट हेइ जेबे मोल्ड हेइ जेबे सो यू नो जो भी बॉयफ्रेंड माने तांको गर्लफ्रेंड माने एमती होंती एते पोजेसिव होंती तांको पर रागंतुनी प्लीज तांको फीलिंग्स को बुझंतु कि से आपनको केते भल पांती सो ए मेसेज थिला दीपेश कर फ्रेंड्स जदि आपन चाहंती हमको मेसेज लिखिबाकु निहाती पठांतु आमो मेसेज कोड होची TAMU तापर गोटे स्पेस तापर लिखंतु EBL तापर आपनको मेसेज लिखंतु आ पठे दियंतु 56060 को एंड जो माने हमको फेसबुक रे फॉलो करबा को चाहौ छंदी तांको पे हमो पेज होची एका एका भलो लागे ना हेलो मैडम नमस्कार मोहन गोल डिस्ट्रिक्ट के पीके को होती के पीके अच्छा पीके को तो भबले मते आमिर खान मन पड़ छंदी ओके सो पीके केमती अछ छंदी कोंतु बहुत भलो अछ आउ कोंतु केमती फोन करले आपण एक्चुअली एका एका भलो लागे ना तो सेति भाई एक्चुअली मते सतरे फील होचे एका एका भलो लागे ना तो सेति हम फोन कर देली तो आपण को जदि एका एका भल लागुनी ताल आमे अछू
ଆମ ଶୋ ଅଛି, ଆପଣ ଯେତେବେଳେ ଚାହିଁଲେ ଆମ ସହିତ କଥା ହେଇପାରିବେ। ଆଣ୍ଡ ଏନିଥିଙ୍ଗ, ଯଦି କିଛି ବି ଆପଣ ଆମ ସହିତ ସେୟାର କରିବାକୁ ଚାହାନ୍ତି ତାହେଲେ ନିହାତି ସେୟାର କରିପାରନ୍ତି। ମ୍ୟାମ୍, ମୋ ପ୍ରିନ୍ସେସ୍କୁ ଗୋଟେ ମେସେଜ। ଆ, ତମ ପ୍ରିନ୍ସେସ୍କୁ? ଆରେ ବା, ସୋ ସ୍ୱିଟ୍ ୟାର। କାଶ ମାନେ ଏମିତି ସବୁ ପୁଅମାନେ ତାଙ୍କ ଗର୍ଲଫ୍ରେଣ୍ଡକୁ ପ୍ରିନ୍ସେସ୍ କହିଥାନ୍ତି, କେତେ ବଢ଼ିଆ ଲାଗିଥାନ୍ତା। ତ କ'ଣ ମେସେଜ ଦେବେ ଆପଣଙ୍କ ପ୍ରିନ୍ସେସ୍କୁ? ଆଇ ରିଅଲି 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 ମିସ୍ ୟୁ ପ୍ରିନ୍ସେସ୍। ସୋ ସ୍ୱିଟ୍, ଓକେ ଫାଇନ୍। ତ ଆପଣଙ୍କ କୋଡ଼ ୱାର୍ଡ଼ ସେ ବୁଝି ଯାଇଥିବେ, ଆପଣଙ୍କ ପ୍ରିନ୍ସେସ୍କୁ ଆପଣଙ୍କ ମେସେଜ୍ ମିଳିଯାଇଥିବ। ଥ୍ୟାଙ୍କ ୟୁ ଭେରି ମଚ୍ ପିକେ। ୱେଲ୍, ପିକେ ତରଫରୁ ତାଙ୍କ ପ୍ରିନ୍ସେସ୍ ପାଇଁ, ଆଇ ରିଏଲି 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 ଲଭ୍ ୟୁ, ମିସ୍ ୟୁ, ଓ ଗଡ଼୍, ସୋ ସ୍ୱିଟ୍। ମୁଁ ଭାବୁଛି କି ଯେତେବେଳେ କେହି କାହାକୁ ଏମିତି କୁହନ୍ତି ଆଇ ମିସ୍ ୟୁ, ଆଇ ଲଭ୍ ୟୁ, ଆଇ ରିଏଲି ଲଭ୍ ୟୁ, ୟୁ ନୋ, କେତେ ବଢ଼ିଆ ଫିଲ୍ ହେଉଥିବ, ରାଇଟ୍? ଆପଣ ବି ଭାବୁଥିବେ ସତରେ କେତେ ବଢ଼ିଆ ଫିଲ୍ ହେଉଥିବ। ଆପଣଙ୍କୁ ଆମ ଶୋ ଭଲ ଲାଗୁଛି, ଆପଣଙ୍କୁ କଥା ହେବାକୁ ଭଲ ଲାଗୁଛି, ରିଏଲି ସେତେବେଳେ ଲାଗେ କି ଆମ ଶୋ ଏମିତି ଚାଲିଥାନ୍ତା, ଆଉ ଆପଣଙ୍କ ସହିତ ମୁଁ ଏମିତି ଡେଲି ଡେଲି କଥା ହେଇଥାନ୍ତି। ଚାଲନ୍ତୁ ମୁଁ ପଢ଼ୁଛି ଆପଣଙ୍କ ମେସେଜ। ଆଣ୍ଡ ଆମକୁ ମେସେଜ ପଠାଇଛନ୍ତି ମନୋଜ କୁମାର, ଆଉ ସେ ଲେଖନ୍ତି, ହାଇ ଫ୍ରେଣ୍ଡ, ଯଦି ରିଲେସନଶିପ୍ ରଖିବା ପାଇଁ ଚାହୁଁଛ କେବେ ମିଛ କହିବନି, ଆଉ ସବୁବେଳେ ହାର୍ଟରୁ ଲଭ୍ କରିବ, କେବେ ସୁନ୍ଦରତାକୁ ନୁହେଁ, ସୁନ୍ଦରତାକୁ ଲଭ୍ କରିବନି, କାହିଁକି ନା ଏମିତି ଲାଇଫ୍ ସରିଯିବ, ଏକା ଏକା ରହିଛ ଆଉ ଏକା ଏକା ହିଁ ରହିଯିବ, ରାଇଟ୍? ୟୁ ନୋ, ଏ ମେସେଜ୍ ପଛରେ ବହୁତ ସାରା ଜିନିଷ ଅଛି। ଯେମିତି ମନୋଜ କହିଲେ କି ଏକା ଏକା ରହିଯିବ, ଏକା ଏକା କାହିଁକି ରହିଯିବ ୟାର, ସୁନ୍ଦରକୁ ଖୋଜିଲେ। ୟୁ ନୋ, ଆ ମାନେ ହେଉଛି କି ଯଦି ଆମେ ସୁନ୍ଦରତାକୁ ଖୋଜୁଥିବା, ତ ସୁନ୍ଦର ତ ଏକ ସେ ବଡ଼କର ଏକ ଅଛି। ଆଜି ୟାକୁ ଦେଖିଲେ ବହୁତ ସୁନ୍ଦର, କାଲି ତାକୁ ଦେଖିଲେ ଓହ ସେ ଆହୁରି ସୁନ୍ଦର। ସୁନ୍ଦରତାକୁ ଯଦି ଆମେ ଗୋଟେ ଜାଗାରେ ଷ୍ଟପ୍ ନ କରିବା, ମାନେ ଆମ ମନ ଯଦି ଗୋଟେ ଜାଗାରେ ନ ପୁରିବ, ତାହେଲେ ଲାଇଫ୍ ସାରା ଆମେ ଏମିତି ଚେଞ୍ଜ ହେଉଥିବା, ଆକୁ ତାକୁ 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 ଭଲ ପାଉଥିବା, କେଉଁଠି ବି ଷ୍ଟେବଲ୍ ହେଇପାରିବାନି। ଆଉ ଲାଇଫ୍ ସାରା ଆମେ ଏକା ହିଁ ରହିବା। ୟୁ ନୋ, ଯେଉଁମାନେ କେବଳ ସୁନ୍ଦର ପାଇଁ ଆଉ ପଛରେ ପଛରେ ଦୌଡ଼ନ୍ତି, ସୁନ୍ଦରତା ପଛରେ, ଗ୍ଲାମର ପଛରେ, ଓନ୍ଲି ତାଙ୍କୁ ସେତିକି ଦିନ ପାଇଁ ହିଁ ଭଲ ପାଇବେ ଯେତିକି ଦିନ ଆପଣଙ୍କୁ ସୁନ୍ଦର ଥିବ, ଆପଣଙ୍କୁ ଗ୍ଲାମର ଥିବ। ଆଉ ତାପରେ ଯେତେବେଳେ ଆପଣ ବୁଢ଼ା ହେଇଯିବେ ନା, ସେତେବେଳେ ସେଇ ସୁନ୍ଦର ଲୋକମାନେ ଆପଣଙ୍କୁ ଦେଖିବେନି, ଆପଣଙ୍କୁ ଦେଖିବେ କେବଳ ସେଇ ଲୋକମାନେ ଯେଉଁମାନେ ହାର୍ଟକୁ ଦେଖନ୍ତି। ୟେସ୍। ତ ବର୍ତ୍ତମାନ ନେକ୍ସଟ ମେସେଜ ଲେଖିଛନ୍ତି ନମିତା। ନମିତା ଲେଖନ୍ତି, ଚାହତ ମେ କିସି କୋ ୟେ ସଜା ନ ଦେନା, ମହବତ କରୋ ତୋ ଫିର ଦଗା ନ ଦେନା। ଚାହତ ମେ କିସି କୋ ୟେ ସଜା ନ ଦେନା, ମହବତ କରୋ ତୋ ଫିର ଦଗା ନ ଦେନା। ଜୋ ତୁମାରେ ବିନା ଏକ ପଲ ଭି ଜୀ ନ ସକେ, ଉସେ କଭି ଲମ୍ବି ଉମ୍ର କି ଦୁଆ ନ ଦେନା। କ୍ୟା ବାତ ହୈ ୟାର, ମତେ ଲାଗୁଛି ଦିଲ କିସି ନେ ବହୁତ ଜୋର କା ତୋଡ଼ା ହେ ଆପକା, ହେ ନା? ୱେଲ, ଚାଲନ୍ତୁ ଯାହା ବି ହଉ, ଚାହତ ମେ କଭି କିସି କୋ ସଜା ନ ଦେନା, ବହୁତ ବଢ଼ିଆ। ଲାଇକ୍ ୟୁ ନୋ, ସତରେ ଯେତେବେଳେ ଆମକୁ କେହି ଭଲ ପାଆନ୍ତି, ଆମେ ତାଙ୍କୁ କଷ୍ଟ ଦେବା ମାନେ ଆମେ ତାଙ୍କୁ ମଜବୁର କରୁଛେ କଷ୍ଟ ପାଇ ପାଇକି ବଞ୍ଚିବାକୁ। ସୋ ପ୍ଲିଜ୍, ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି ତାଙ୍କୁ କଷ୍ଟ ଦିଅନ୍ତୁନି। ଆଉ ସେଇ କଷ୍ଟ ଭିତରେ କେବଳ ଆପଣଙ୍କ ବୟଫ୍ରେଣ୍ଡ ବା ଗର୍ଲଫ୍ରେଣ୍ଡ ନାହାନ୍ତି, ଆପଣଙ୍କ ପୁରା ଫ୍ରେଣ୍ଡ ସର୍କଲ୍ ବି ଅଛି, ଆପଣଙ୍କ ବାପା ମାଆ, ଭାଇ ଭଉଣୀ ବି ଅଛନ୍ତି, ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି, ପ୍ଲିଜ୍ ତାଙ୍କୁ କଷ୍ଟ ଦିଅନ୍ତୁନି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବ ନେକ୍ସଟ ଏପିସୋଡ଼ରେ। ଯାଉ ଯାଉ, ଗୋଟେ କଥା, ଯେଉଁମାନେ ନିଜ ଲାଇଫ୍କୁ ନେଇକି ବହୁତ ସିରିୟସ୍, ମାନେ ନିଜର କରିୟର୍କୁ ନେଇକି ବହୁତ ସିରିୟସ୍, ତାଙ୍କ ପାଇଁ କହିବି କି ଯଦି ଆପଣ ଆପଣଙ୍କ କରିୟର୍କୁ, ଆପଣଙ୍କ ଲାଇଫ୍କୁ ହ୍ୟାପି ଦେଖିବାକୁ ଚାହାନ୍ତି, ତାହେଲେ ଆପଣଙ୍କ ଲାଇଫ୍କୁ ଗୋଟେ ଗୋଲ୍ ସହିତ, ଗୋଟେ ଏମ୍ ସହିତ ବାନ୍ଧନ୍ତୁ। ଗୋଟେ ମଣିଷ କିମ୍ବା କୌଣସି ଜିନିଷ ସହିତ ନୁହଁ, ତାହେଲେ ଆପଣ ସବୁବେଳେ ପଛରେ ହିଁ ରହିଯିବେ, ଆପଣଙ୍କ ଏମ୍ରେ ପହଞ୍ଚି ହିଁ ପାରିବେନି। ଗୋଟେ ହ୍ୟାପି ଲାଇଫ୍ ଲିଡ୍ କରିବା ପାଇଁ ଆପଣଙ୍କ ଏମ୍ ହେବା ନିହାତି ଦରକାର। ସୋ ଫ୍ରେଣ୍ଡସ୍, ଆପଣଙ୍କ ଏମ୍ରେ ଫିକ୍ସ ରୁହନ୍ତୁ ଆଣ୍ଡ ସବୁବେଳେ ଭାବନ୍ତୁ, ୟେସ୍, ଆଇ କ୍ୟାନ୍ ଡୁ ଇଟ୍। ତ ଦେଖା ହେବ ନେକ୍ସଟ ଏପିସୋଡ଼ରେ। ଟିଲ୍ ଦେନ୍, କିପ୍ ସ୍ମାଇଲିଂ, ଟେକ୍ କେୟାର୍, ବାଏ ବାଏ।